ସତ ରୂପା ମ୍ୟାଡ଼ାମ୍ ଆପଣଙ୍କ ରିଆକ୍ସନ୍ ନେବି। ଇଏ ସାଙ୍ଘାତିକ କଥା, ସେ ଯେଉଁ କଥା ଚିଠିରେ ଲେଖିଥିଲେ ଯେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଲି, ପାଗଳ ବନେଇ ଦେବେ, ସତକୁ ସତ ଆଜି ନେଇକି ମେଣ୍ଟାଲ ୱାର୍ଡରେ ଆଡମିଟ୍ କରିଦେଲେ ସତ ରୂପା ମ୍ୟାଡ଼ାମ୍? ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଗୋଟେ ସାଧାରଣ ନାଗା ସାଧୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ ବୋଲି ମନ୍ଦିର ଭିତରକୁ ଦୌଡ଼ି ପଳାଇଥିଲେ। ଅତୀତରେ ଗଣମାଧ୍ୟମରେ ମଧ୍ୟ ଦେଖନ୍ତୁ, ଜଣେ ବୁଢ଼ୀ ମାଉସୀ ଆସିଥିଲେ ନୟାଗଡ଼ରୁ, ସେ ବି ଜଗନ୍ନାଥଙ୍କୁ ଦେଖିବା ପାଇଁ ଅଳି କରି ରାସ୍ତା ଉପରେ ତାତିଲା ଖରାରେ ବସିଥିଲେ। କିନ୍ତୁ ଜଣେ ସାଧୁ ପଳାଇଲେ ବୋଲି ତୁମେ ତାଙ୍କୁ ମାଡ଼ ମାରିଲ, ମାଡ଼ ମାରିଲ ତ ଏମିତି ମାରିଲ ଯେ ତାଙ୍କୁ ଓଲଟା ତାଙ୍କ ନାଁରେ ଦଫା ଲଗାଇଲ, ଏକାଧିକ ଦଫା ଲଗାଇଦେଲ, ଆଟେମ୍ପ୍ଟ ଟୁ ମର୍ଡ଼ରର ଦଫା ଲଗାଇଦେଲ। ବାବା ଭୟ କରିକିରି କହିଲେ ଯେ ମୋତେ ଏମାନେ ପାଗଳ ବନେଇବାର ଚକ୍ରାନ୍ତ କରୁଛନ୍ତି। ବାବା ସୋସିଆଲ ମିଡ଼ିଆରେ ଥରକୁ ଥର ନିଜକୁ ସାହାଯ୍ୟ କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଆମମାନଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ସେ କାହାକୁ ସାହାଯ୍ୟ ଲୋଡ଼ୁଛନ୍ତି? ଓ ଏ ଓଡ଼ିଶାର ଜନତାଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ଆଜି ଆମେ ତିନି ଦିନ ହେଲା ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ବାବା ଏଭଳି ଅତ୍ୟାଚାରର ଶିକାର ହେଉଛନ୍ତି ବୋଲି ତଣ୍ଟି ଫାଡ଼ି ଚିଲେଇ ଚିଲେଇ କହୁଛୁ। ତାହେଲେ ଓଡ଼ିଶାର ଜନତା ଜାଗ୍ରତ ହୁଅ, ଦେଖ ମଠ ମନ୍ଦିର ଆଉ ଜଗନ୍ନାଥଙ୍କର ଏଇ ପୀଠରେ ଆଜି କେଉଁଭଳି ଭାବେ ଜଣେ ନାଗା ସାଧୁ ଏତେ ଅତ୍ୟାଚାରିତ ହେଲେ ଯେ ସେ ଏବେ ମେଣ୍ଟାଲ ୱାର୍ଡରେ ଟ୍ରିଟମେଣ୍ଟ ପାଉଛନ୍ତି। ଦେଖନ୍ତୁ ଏଠି ସରକାର ବିରୁଦ୍ଧରେ ପାଟି ଖୋଲିଲେ କ'ଣ ଅତ୍ୟାଚାର ହୁଏ, କେତେ ଦଣ୍ଡ ଭୋଗିବାକୁ ମିଳୁଛି, କ'ଣ ତାଙ୍କର ଅପରାଧ ଥିଲା? ରତ୍ନଭଣ୍ଡାର ଚାବି ବିରୁଦ୍ଧରେ ମୁହଁ ଖୋଲିଲେ ସେଇଟା ତାଙ୍କ ଅପରାଧ? ରୋହିଣୀ କୁଣ୍ଡର ପଟା ଆଡ଼େଇ ଦେଇକି ଜଳକୁ ସିଞ୍ଚନ କରିବାକୁ, ଦର୍ଶନ କରିବା ପାଇଁ, ସିଞ୍ଚନ ତ ସେ କରିନାହାନ୍ତି, ଦର୍ଶନ କରିବା ପାଇଁ ସେ ପଟା ଆଡ଼ଖଣ୍ଡେ ଆଡ଼େଇ ଦେଲେ, ଏଇଟା କ'ଣ ତାଙ୍କ ଅପରାଧ? ତାଙ୍କର ଏ ସାମାନ୍ୟ ଅପରାଧ ପାଇଁ ତାଙ୍କୁ ମାଡ଼ ମାରି ଏ ସରକାରଙ୍କର ମନ ଭରିଲା ନାହିଁ, ଏ ତଥାପି ତାଙ୍କୁ ପାଗଳ ବନେଇବାର ଚକ୍ରାନ୍ତ କରୁଛନ୍ତି? ଧିକ୍ ତୁମ ରାଜନୀତି, ଧିକ୍ ତୁମର ଶ୍ରେଷ୍ଠ ଶାସନ। ତମେ 21 ବର୍ଷ ଧରି ଶାସନ କରିପାରୁଛ ବୋଲି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ବାହାବା ନେଉଛ, ତମେ ଆଜି ଶେଷକୁ ଏଇ ହିନ୍ଦୁମାନଙ୍କର ବିରୁଦ୍ଧରେ ଚକ୍ରାନ୍ତ କରୁଛ, ଏ ହିନ୍ଦୁମାନଙ୍କର ସାଧୁସନ୍ତଙ୍କୁ ତମେ ମାରିବାକୁ ଚକ୍ରାନ୍ତ ଚାଲିଛ? ଧିକ୍ ତୁମ ଶାସନ, ଧିକ୍ ତୁମ ରାଜନୀତି।